ହାତୀ ଓ ଚଢ଼େଇ ଗପ ଶୁଣିବା ଆଜି। ଦେଖିଲ ଚିତ୍ର ଗୁଡ଼ାକ ଦେଖୁଛ? ହଁ। ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାଙ୍କୁ ନେଇ ରହୁଥିଲା। ଗୋଟିଏ ଗଛରେ ଚଢ଼େଇଟି ରହୁଥିଲା। କାହିଁକି ହଉଥିଲୁ ହେଇଠି? ଚଢ଼େଇଟା ରହୁଥିଲା। କ'ଣ ହେଲା? ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ତାପରେ କ'ଣ ହେଲା? ହାତୀ ସବୁଦିନ ଗଛରେ ତା ପିଠି ଘୁଷୁରୁଥିଲା। ନାଇଁ କି? ଗଛରେ ଏମିତି ଘୋଷାଡ଼ି ହେଉନାହାନ୍ତି କି? ସେମିତି ଘୋଷାଡ଼ି ହେଉଥିଲା। ଘଷୁଥିଲା। ହାତୀ କ'ଣ କରୁଥିଲା? ସେ ଗଛରେ ଏମିତି ଘଷୁଥିଲା ତା ପିଠିଟାକୁ। ଏଥିରେ ଗଛଟି ହଲି ଯାଉଥିଲା। ଘଷିଲା ସମୟରେ ଗଛଟା ଏମିତି ହଲିବ ନା ନାହିଁ? ହଲି ଯାଉଥିଲା। ତାପରେ କ'ଣ ହେଲା? ଗଛ ଦୋହଲି ଥିବାର ଚଢ଼େଇମାନେ ଅସୁବିଧା ପଡ଼ୁଥିଲେ। ଗଛ ହଲିଲା ବେଳେ ଆଉ ଚଢ଼େଇମାନେ ବି ହଲିବେ ନା ନାହିଁ? ତାଙ୍କେ ଶୋଇଥିବେ, ଖାଉଥିବେ, ବସୁଥିବେ, ଏମିତି ହଲ ହବ, ଡରିଯିବେ। ବହୁତ ଅସୁବିଧା ପାଉଥିଲେ। ହେଲେ ଛୁଆମାନେ ଗଛରୁ ଖସି ପଡ଼ିବାର ଡର ଥିଲା। ସେମାନେ ଛୁଆ ଦେଇଥିବେ ଚଢ଼େଇମାନେ। ତାଙ୍କର ଛୁଆ ପଡ଼ିଯିବ ତଳେ କାଳେ, ସେଥିପାଇଁ ସେମାନଙ୍କର ଡର ଥିଲା। କ'ଣ ହେଲା? ଦିନେ ଚଢ଼େଇ ଉପାୟ ଖୋଜିଲା। ସେ ହାତୀ ପାଖକୁ ଗଲା। ଚଢ଼େଇ ହାତୀ କାନ ଭିତରେ ପଶିଗଲା। ଦେଖୁଛ? ହାତୀ କଚାଡ଼ି ହୋଇ ତଳେ ପଡ଼ିଗଲା। କାନ ଭିତରେ ପଶିଲେ ତାକୁ ଭଲ ଲାଗିବନି। କ'ଣ ହେଲା? କଚାଡ଼ି ହୋଇ ପଡ଼ିଗଲା। କିଛି ସମୟ ପରେ ଚଢ଼େଇ କାନରୁ ବାହାରି ଆସିଲା। ହାତୀ ସେଠାରୁ ପଳାଇଗଲା। ସେ ଆଉ କେବେ ବି ସେଠାକୁ ଆସିଲା ନାହିଁ। ଏଥର ଗପ ଶୁଣିଲ, ଜାଣିଲ? ଏଥିରେ କ'ଣ କ'ଣ ଶବ୍ଦ ବାହାରିଲା? ହାତୀ, ଚଢ଼େଇ, ଚଢ଼େଇ ଛୁଆ, ଘୁଷୁଥିଲା, ଉପାୟ, ପଳାଇଗଲା, ଗଛ, କାନ, କଚାଡ଼ି ହେଇ ପଡ଼ିଗଲା ନା? ହଉ।